आखि आपणकर केबेटु 5 वर्ष हो गेलन हटात चली होला 5 वर्ष हो गेला आज्ञा आज ठाकुर को पाको आछंती महाप्रभु पाको आछंती कोन सब मनरे नै के तार तो करुणा नथले डोरी लागिवो ना आसी परबिनी गल्ला वर्ष आस्तेली पर दशमास पर मो डोरी लागिछ केमति देखु छथि कालिया को कालिया को तो देखिबि कोन तार तो आसिला माने मो पाद दुर खाली लोमो टाम कर उठिलानी भावरे अछि पूरा मन भितर देखि देउ छन मन भितर देखु छी आखिर तो देखि परबिनी मन भितर किंतु निश्चिंत देखु छी କେତେ ଲାଗେ ସବୁବେଳେ ଯେତେବେଳେ ଏଇ ପିଠାରେ ପହଞ୍ଚେ ଆସିଲା ପରେ ମୁଁ ଆଖି ଲୁହରେ ଛଳିଯାଏ ତାକୁ ଦେଖି ତ ପାରୁନି ଏବେ କିନ୍ତୁ ତା ପାଖରେ ଆସି ପହଞ୍ଚିଲା ପରେ ମାନେ ସବୁ ସଂସାରର ସବୁ ସୁଖ ମୋତେ ମିଳିଯାଏ ଆଗରୁ ଦର୍ଶନ କରିଛନ୍ତି କରିଛି ବହୁତ ଥର କରିଛି ମଙ୍ଗଳଆଳତୀ ଦର୍ଶନ କରିଛନ୍ତି ମଙ୍ଗଳଆଳତୀ କରିଛି ଅଭିମାନ ଅଛି ଅଭିମାନ ଅଛି ମୋର ଛୋଟ ଝିଅଟିଏ ମୋର ଗୋଟିଏ ସ୍ତ୍ରୀ ଛୋଟ ଝିଅ ସଂସାରକୁ ସିଏ ତାର ଚଲେଇ ନେଇଛି ଆଖି ଗଲା ପରେ ବି ସିଏ ତାର ନେଇଛି ବାଟ ଚଲେଇଛି ଆଉ ଅଭିମାନ ସିଏ ତାର କରିବ ଆଉ କ'ଣ ତାପରେ ସବୁ ଛାଡ଼ି ଦେଇଛି କାଳିଆ ଉପରେ ବିଶ୍ୱାସ ନିଶ୍ଚିନ୍ତ ଅଛି ନିଶ୍ଚିନ୍ତ ଜଗତରନାଥ ଜଗନ୍ନାଥ ସେ ଓଡ଼ିଶାର ବଡ଼ ପୁଅ କାଳିଆ ଠାକୁର ଆଉ କ'ଣ କହିବି ତାକୁ ଯିବା ଆପଣଙ୍କ ପତ୍ନୀଙ୍କ ସହିତ ଟିକେ କଥା ହେବା ଆଜ୍ଞା ଯେତେବେଳେ ତାଙ୍କର ଆଖି ଚାଲିଗଲା ନିହାତି ପକ୍ଷରେ ଆପଣଙ୍କର ତ ପାଇଁ ବଡ଼ ଦୁଃଖ ହେଇଥିବ କିନ୍ତୁ କଳା ଠାକୁରଙ୍କ ପାଖରେ ଆସିଛନ୍ତି ସମର୍ପଣ ହେଉଛନ୍ତି କ'ଣ ମନରେ ସବୁ ରହିଯାଇଛି କାଳିଆଙ୍କ ପାଖକୁ ମୁଁ ଆସିଛି ମୋର ଏତେ କାଳିଆଙ୍କ ପାଖରେ ପ୍ରାର୍ଥନା ଯେ ସେ ଯେମିତି ଆଙ୍କ ଯେମିତି ଆଖି ଭଲ କରିଦିଅନ୍ତୁ ଆଉ ଯେକୌଣସି କାମ କରୁଛନ୍ତି ତାଙ୍କୁ ସବୁବେଳେ ତାଙ୍କ ପାଖରେ ଠିଆ ହୋଇକି ରୁହନ୍ତୁ ଟ୍ରିଟମେଣ୍ଟ ଚାଲିଛି ଟ୍ରିଟମେଣ୍ଟ ମାନେ ଡକ୍ଟର ମନା କରିଦେଲେ ଟୋଟାଲି ଆଉ ହେଇପାରିବନି ଆମେ ଯାହା ଭଗବାନ ବୁଝୁ ତାଙ୍କ ଇଚ୍ଛା ସେ ଭଲ କରିବେ କି ତାଙ୍କୁ ସେ ତାଙ୍କ ହାତ ଧରିକି ନେବେ ସେ କାଳିଆଙ୍କ ତାପରେ ଗୋଟିଏ ଦୁଃଖ ମୋର ମୋ ଆଖି ଖରାପ ପରେ ମୋ ବାପା ମା ଟିକେ ମୋତେ ଦୂରେଇ ଦେଇଛନ୍ତି ସେଇଟା ମୁଁ ଖାଲି ଠାକୁରଙ୍କୁ ଜଣାଉଛି ସେ କାହିଁ ମୋତେ ଦୂରେଇଲେ ଚ୍ୟାନେଲ ବାଲା ମାଧ୍ୟମରେ ବି ସେ ଦେଖିପାରିବେ ସେଇଟା ବି ଗୋଟିଏ କହୁଛି ଠାକୁରଙ୍କୁ କାହିଁକି ମୋତେ ସେ ଦୂରେଇ ଦେଲେ ଅନ୍ଧ ପୁଅକୁ ସେ ଦୂରେଇ ଦେଲେ ଆଜ୍ଞା ବଡ଼ ଦୁଃଖ ସମୟ ନିହାତି ପକ୍ଷରେ ଆପଣଙ୍କ ପାଇଁ ଲୁହତ ନିହାତି ରହିଛି କିନ୍ତୁ ଆପଣ ତାଙ୍କ ସାଥ୍ ଦେଉଛନ୍ତି ତାଙ୍କୁ ସାଥିରେ ନେଇକି ଯାଉଛନ୍ତି ଆମେ ଯେଉଁଟା ଦେଖୁଛୁ ଯେ ଶକ୍ତି କେଉଁଠୁ ଆସେ ମା ଏତେ ଦୁଃଖକୁ ସହିବାର ଏତେ ଧୈର୍ଯ୍ୟ ଧରିବାର ଶକ୍ତି କେଉଁଠୁ ଆସେ ଶକ୍ତି ଯଦି ଆସିଛି ମୁଁ ତାଙ୍କ ଯୋଗୁଁ ମୋ ଭଗବାନଙ୍କ ପାଇଁ ଆସିଛି ଶକ୍ତି ତାଙ୍କ ଯୋଗୁଁ ମୁଁ ବି ବାଟ ଚାଲିଛି ମୁଁ କେବଳ ମାନେ ମୁଁ ଭାବୁଛି ଭଗବାନ ଡାକୁଛି କେବଳ ମାନେ ସିଏ ବି ଭଲରେ ସବୁବେଳେ ଥାଆନ୍ତୁ ଆଉ ଭଗବାନ ମୋ ସାଥ ଦିଅନ୍ତୁ ସାର୍ ଏବେ କ'ଣ କରୁଛନ୍ତି ଆମେ ବିଜନେସ୍ କରୁଛୁ ଆଜ୍ଞା ଆଗରୁ ତେଲ ମୋ ଫର୍ଚୁନ ତେଲ କମ୍ପାନୀ ମ୍ୟାନେଜର ଥିଲେ ବହୁତ ଖୁସିରେ ଅଛୁ ଖାଲି ଏତିକି ଭଗବାନ ମାନେ ଏତେ ଅପରେସନ କଲା ପରେ ବି ସକ୍ସେସ୍ ହେଲାନି ଠିକ୍ ଅଛି ଆପଣ ଯାଆନ୍ତୁ ଦର୍ଶନ କରନ୍ତୁ ଆଶା କରୁଛୁ ଆମେ ଯେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେଉ